ଲଗାଣ ବର୍ଷା ଯୋଗୁଁ ଜଳପ୍ରପାତ ଗୁଡ଼ିକରେ ଜଳର ସ୍ରୋତ ଅଧିକା ଥିବା ଯୋଗୁଁ ପର୍ଯ୍ୟଟକମାନଙ୍କୁ ସୁରକ୍ଷାକୁ ନଜରରେ ରଖି ଏଠାକୁ ଯିବାକୁ ମନା କରାଯାଇଛି। ଗଜପତି ଜିଲ୍ଲାରେ ରହିଛି ବିଭିନ୍ନ ଜଳପ୍ରପାତ ଯଥା ଗଣ୍ଡାହାତୀ, ମାଙ୍କଡ଼ଡିଆଁ, ଖସଡ଼ା ଜଳପ୍ରପାତ, ଗୁଦଗୁଦା ଜଳପ୍ରପାତ ରହିଥିବା ବେଳେ ବର୍ତ୍ତମାନ ଏଠାକୁ ଯିବାକୁ ମନା କରାଯାଇଛି। ଏଥିପାଇଁ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରକ୍ଷୀ ଅଧୀକ୍ଷକ, ଗଜପତି ବନଖଣ୍ଡ ଅଧିକାରୀ, ପାରଳାଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମୋହନା କାଶୀନଗର, ରାୟଗଡ଼ା, ଉଦୟଗିରି, ନୂଆଗଡ଼ ଓ ଗୁମ୍ବା ଗଜପତିର ସମସ୍ତ ଅଧିକାରୀଙ୍କୁ ଚିଠି ଲେଖି ଜଳପ୍ରପାତକୁ ଯିବାକୁ ବାରଣ କରିବା ସହିତ ଚିଠି କରାଯାଇଛି। କାରଣ ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳପ୍ରପାତଗୁଡ଼ିକରେ ଜଳର ସ୍ରୋତ ଅଧିକା ଥିବା ଯୋଗୁଁ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ନିମନ୍ତେ ଏଭଳି ପଦକ୍ଷେପ ନେଇଛନ୍ତି ପର୍ଯ୍ୟଟନ ବିଭାଗ ଓ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ଷା ଫଳରେ ଉପର ମୁଣ୍ଡରେ ଏବଂ ପାହାଡ଼ ଉପରେ ଅତ୍ୟଧିକ ବର୍ଷା ପାଇଁ ଜଳ ସ୍ରୋତ ଏବଂ ଜଳସ୍ତର ବଢ଼ିଯାଇଛି। ଏଣୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପର୍ଯ୍ୟଟକମାନଙ୍କୁ ଜଳପ୍ରପାତଗୁଡ଼ିକ ମଧ୍ୟକୁ ନ ଛଡ଼ାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।